ମୁଁ ହଉଛି ରବି ଆପଣଙ୍କ ପ୍ରିୟ। ତ ଆଶା କରୁଛି ତମମାନେ ସବୁ ବହୁତ ଭଲରେ ଥିବ। ତ ଆଜି ମତେ ମୋ ଭାଇ କାମ ଦେଇ ଦେଇଛନ୍ତି ଏଟାକୁ ଚାଞ୍ଚିକି ସଫା କରିବା ପାଇଁ, କାହିଁକି ନା ଏଠି ଶାଗ ପନିପରିବା ଏକା ସବୁ ଲଗେଇବା ପାଇଁ। ତ ଏହା ବହୁତ ଅପରିଷ୍କାର ହେଇକି ପଡିଥିଲା ଆଉ ଏଇଠି ସାପ ଏକା ବାହାରୁଥିଲେ। ମୁଁ ଧରିକି ନେଇକି ଛାଡ଼ିଥିଲି, ତ ଏଇଠୁ ହିଁ ସବୁ ବାହାରିଥିଲେ। ତ ମତେ ପ୍ରଥମେ ଦେଖଉଛି କିସ କିସ ଉଠେଇଥାଉ ଆଉ କିସ କିସ କରିଥାଉ। ପ୍ରଥମେ ଏଇ ଟାଇଲ ଗୁଡାକୁ ଉଠେଇକି କୋଉଠି ଗୋଟେ ରଖିତେ ପଡିବ। ତ ତାପରେ ଏଇଟାକୁ ପୁରା ସଫା କରତେ ପଡିବ ପୁରା ଭଲ କି। ଠିକ ଅଛି ନା ଏଠୁ ମାନେ କାନ୍ଥ ପାଖରୁ ପୁରା ସେତେ ଯାଏଁ ପୁରା ସଫା କରତେ ପଡିବ ମତେ। ଆଉ ମତେ ଖାଲି ଡର ଏଇଠି ଚାଞ୍ଚିଲା ବେଳେ କିଛି ନ ବାହାରେ। ମୁଁ ଯଦି ଆଜି ଏଠି ସଫା ନ କରିମି, ମୋ ଭାଇ ମତେ ବହୁତ ଥର କହିଲେଣି କି ଏଇଟା ସଫା କର, ତ ମୁଁ କରୁନାହିଁ। ଭଲ ଲାଗୁନି, ବାଳ ଖରାପ ମୁଣ୍ଡ ଗରମ ହେଇଗଲାଣି। ଘରୋଇ ନୁଳିଆ ଏର କାମ କରୁଛ ତ କରତେ ପଡିବ ଆଉ କିସ କରିବୁ। ଆଉ ନକରିବୁ ଯଦି ଭାଇ ଆସିବ କାଁ କାଁ ଡାକିବ, ଆଉ ସେ କାଁ କାଁ ଡାକିଲେ ଭଲ ଲାଗିବନି। ତ ସଫା କରତେ ହବ। ତ ହଉ ମୁଁ ସଫା କରି ତାପରେ ଦେଖିବା। ତ ମୁଁ ସବୁ ଟାଇଲ ଏକା ଉଠେଇ ସାରିନି, ତାପରେ ଏବେ ଚାଞ୍ଚିବା ପାଳି। ଠିକ ଅଛି ତ ଦେଖ ମୋ ଚାଞ୍ଚିବା। Çekti. ଦେଖ ଆମ ଗାଁର ଖାଳ ଫାଳ ଧୁଆ ପକେଇନେ ଏମାନଙ୍କୁ ଖୋଳିକି ନେଇଯାଆନ୍ତି, ରୋଗଡ ପଚିକି ପକାନ୍ତି ଶଳା। ତ ମୁଁ ଆକୁ ଛାଡ଼ିଦେବି। ଅଧା ଆଦି ସରିଗଲା ଚଞ୍ଚା, ଖାଲି ବାକି ରହିଲା ସେପଟଟା। ଗୋଲ ମରିଗଲାଣି। ଦେଖିବ ଅଧା କେରସ ସରିଛି। ଇଏ ଦେଖ କେର ଅପରିଷ୍କାର ହେଇଥିଲା, ପୁଣି ସେପଟଟା ଆହୁରି ସଫା ହବ ଖରିକିନି। ଆଉ ଏତିକି ଯାଏଁ ମୁଁ ଚାଞ୍ଚିଛି, ଆଉ ବାକି ରହିଲା ସେପଟ। ଏଗୁଡ଼ା ଠୁଳେଇକି ରଖିଛି, ତ କଡ଼ା ଏକା ନେଇକି ଯିମି ଆକୁ ଗୋଟେ ଜାଗାକୁ ଫିଙ୍ଗିମି। ଖରାର ଗାଣ୍ଡି ଫାଟିବ। ହଉ ମୁଁ ଚାଞ୍ଚି ସାରି ତାପରେ କଥାବାର୍ତ୍ତା। ମୁଁ ପୁରା ଏବେ ଚାଞ୍ଚି ସାରିଲି। ଦେଖ ତ ଏଠି ଠୁଳେଇକି ରଖିଛି ହେଲା। ଏବେ ପୁରେଇକି ନେମି, ପୁରା ସବୁ ସିଆଡେ ସବୁ ଫିଙ୍ଗିମି। ଆଉ ଫିଙ୍ଗି ସାରିଲା ପରେ ପୁରା ସଫା କରି ସାରିଲା ପରେ ଦେଖଉଛି କେମିତିକା ଦେଖା ହଉଛି। ଠିକ ଅଛି।
फाइनाली मो सफा करिया पूरा सरी गला। तो देखो केमती सफा है आ कहब ठीक से सफा है कि ना। वीडियोटा भल लगे तो लाइक और सब्सक्राइब निहाती करेंगे। तो आज के रही जय जगन्नाथ।